ସ୍ପର୍ଶ ଜରିଆରେ ଜଣଙ୍କ ପ୍ରତି ଯତ୍ନବାନ ସ୍ନେହ ଓ ସଦିଚ୍ଛା ପ୍ରଦାନ କରାଯାଉଛି ଆଉ ଏଭଳି କହିଛନ୍ତି ପ୍ରେଜର ଆଉ ସେ ଆଲିଙ୍ଗନକୁ ପେଶା କରିଛନ୍ତି ଭଲ ରୋଜଗାର କରୁଛନ୍ତି ଏବେ ସେ କୋଟିପତି ଘଣ୍ଟାକୁ ନେଉଛନ୍ତି 75 ପାଉଣ୍ଡ ବା 7000 ଆଉ ଏ ନେଇ ସେ କହନ୍ତି ଆମ ବ୍ୟବସାୟ କ'ଣ ପ୍ରଦାନ କରୁଛି ସମସ୍ତେ ବୁଝିନାହାନ୍ତି କିଛି ଲୋକ ଏହାକୁ ଖରାପ ଅର୍ଥରେ ନେଉଛନ୍ତି ମାନବ ସମ୍ପର୍କ ନିର୍ମାଣ ନିମନ୍ତେ ଏହା ମୋର ଫ୍ୟାସନ ଉପରେ ଆଧାରିତ ଏହା ଏକ ବ୍ୟବସାୟ ଅଟେ ଏହାଦ୍ୱାରା ଲୋକେ ଆଲିଙ୍ଗନ ଥେରାପିଷ୍ଟଙ୍କ ସମୟ ଧ୍ୟାନ ଓ ଯତ୍ନଶୀଳତାକୁ ଭଡ଼ାରେ ନେଇଥାନ୍ତି ଜଣେ ଅପରିଚିତଙ୍କୁ ଆଲିଙ୍ଗନ କରିବା ଠାରୁ ଏହାର ମହତ୍ଵ ଢେର ଅଧିକ କିଛି ଲୋକ ପ୍ରଥମେ ଏ ନେଇ ଅସହଜ ମନେ କରନ୍ତି କିନ୍ତୁ ଏହା ସମ୍ପୂର୍ଣ୍ଣ ସାଧାରଣ ସେମାନେ ଖୁବ୍ ଶୀଘ୍ର ଆରାମ ଅନୁଭବ କରନ୍ତି କାରଣ ସେ କୁହନ୍ତି 10 ବର୍ଷ ପୂର୍ବେ ଟ୍ରେଜର ମାନବ ସମ୍ପର୍କ ପଛର ବିଜ୍ଞାନର ଅନ୍ୱେଷଣ ଆରମ୍ଭ କରିଥିଲେ ଚଳିତ ବର୍ଷ ମେ ମାସରେ ସେ ଏହାକୁ ବ୍ୟବସାୟର ରୂପ ଦେଇଛନ୍ତି ଆଲିଙ୍ଗନ ଥେରାପିର ଅନେକ ନିର୍ଦ୍ଦେଶାବଳୀ ରହିଛି ଲୋକେ କ'ଣ ଚାହୁଁଛନ୍ତି ଏବଂ ସେମାନଙ୍କ ସୀମାକୁ ଏଥିରେ ପ୍ରାଧାନ୍ୟ ଦିଆଯାଉଛି କେଉଁ ତରିକା ସେମାନଙ୍କୁ ନିରାପଦ ଓ ଶାନ୍ତ ଅନୁଭବ ପ୍ରଦାନ କରିବାରେ ସାହାଯ୍ୟ କରୁଛି ଏଥିରେ ତାହା ଦେଖାଯାଏ ଏହା ସାଧାରଣତଃ ବିଶ୍ୱାସ ଓ ଯୋଗାଯୋଗ ଗଢ଼ିବା ଉପରେ ଫୋକସ୍ କରେ ବୋଲି ଟ୍ରେଜର କହିଛନ୍ତି ବ୍ୟୁରୋ ରିପୋର୍ଟ ଓଡ଼ିଶା ଭାସ୍କର सीबीएसई हो कि सीएचएसई प्लस टू साइंस हो कि कमर्स सब मेधावी छात्र छात्री मानकर प्रथम पसंद टीएससी गुरुकुल जेउठी एमे मासक मात्र 5999 टका दे रहिबा खाइबा ट्यूशन फीस मेडिकल ओ इंजीनियरिंग टे एंट्रेंस पाई कोचिंग रो सुविधा उपलब्ध करि परिबे टीएससी गुरुकुल गोठपटना भुवनेश्वर।